ନମସ୍କାର, ସାନ୍ଭି ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଚଣି ବରା। ସେଥିପାଇଁ ମୁଁ 6-7 ଘଣ୍ଟା ଆଗରୁ କିଛି ଚଣାକୁ ଭିଜେଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ଆଉ ସେଥିରେ 10-20 କୋଲା ରସୁଣ, ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା ଦେଇ ବାଟି ନେବା। ମନେ ରଖିବେ, ଚଣାକୁ ବାଟିଲା ବେଳକୁ ପୁରା ଚିକଣ କରି ବାଟିବେନି, ତାକୁ ଆମେ ଖଦଡ଼ା କରିକି ବାଟିବା। ଖଦଡ଼ା କରିକି ବାଟିଲେ ଆମର ଚଣି ବରାଟି କ୍ରିସ୍ପି ହେଇଥାଏ। ଏବେ ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ିଦେବା। ଏବେ ସେଥିରେ ଆମେ 1 ଚାମଚ ଗୋଟା ଜିରା, ଛୋଟ ଛୋଟ କଟା ହୋଇଥିବା ଗୋଟେ ପିଆଜ, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ କିଛି ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜୁଆଣି ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ବସେଇ କିଛି ତେଲ ଗରମ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ଛୋଟ ବରା ପକାଇବା। ଆଉ ଆମର ବରାଟି ଉପରକୁ ଭାସିଲାଣି, ଅର୍ଥାତ୍ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଅନ୍ୟ ବରା ଗୁଡ଼ିକୁ ପକାଇବା ଆଉ ବରା ଗୁଡ଼ିକ ଉଭୟ ପଟ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଆମର ବରା ଗୁଡ଼ିକ ଦେଖନ୍ତୁ, ଉଭୟ ପଟ ପୁରା ଲାଲ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଚଣି ବରା। ମୁଁ ତାକୁ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଯେକୌଣସି ଚଟଣି ସହିତ ମଧ୍ୟ ତାକୁ ଖାଇପାରିବେ। ଏହା ଖାଇବା ଲାଗି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ଏଭଳି ଚଣି ବରା ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ବରା କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।